ଗୋଟେ ମା, ଗୋଟେ ମା ତା ପୁଅକୁ କହୁଛି, ସ୍ତ୍ରୀ ହଉଛି ପାଦର ଧୂଳି, ସ୍ତ୍ରୀ ହଉଛି ପାଦର ଧୂଳି, ତାକୁ କେବେ ମୁଣ୍ଡ ଉପରେ ବସେଇବୁ ନାହିଁ। ସ୍ତ୍ରୀକୁ କୌଣସି କଥା ଜଣେଇବୁ ନାହିଁ। ଉଚ୍ଚ ଆବାଜରେ କଥା ହେଲେ ତା ଗାଲରେ ଦି ଜାବଡ଼ା ଲଗେଇବୁ। ପୁଅଟେ ତା ମା କଥା ଶୁଣି ହସିଦେଇ ଉତ୍ତରରେ କହୁଛି, ମା, ଯେତେବେଳେ ବାପା ତୋ ସହିତ ଏମିତି ବ୍ୟବହାର କରୁଥିବେ ତତେ କେମିତି ଲାଗେ? ତୋ ଜ୍ୱାଇଁ ଯେତେବେଳେ ତୋ ଝିଅ ସହିତ ଏମିତି ବ୍ୟବହାର କରିବେ ତତେ କେମିତି ଲାଗିବ? ସ୍ତ୍ରୀ ହଉଛି ସହଧର୍ମିଣୀ, ତାର ଜାଗା ହୃଦୟରେ। ଯିଏ ନିଜ ପରିବାରକୁ ଛାଡ଼ି ମୋ ସହିତ ମୋ ଭରସାରେ ମୋ ଘରକୁ ଚାଲି ଆସିଛି, ସେଥିପାଇଁ ସବୁ ଜିନିଷ ଉପରେ ମୋ ଠାରୁ ଅଧିକା ତାର ଅଧିକାର ଅଛି। ଆଉ ମୋ ମନରେ ସେତିକି ସମ୍ମାନ ତା ପାଇଁ ଅଛି ଯେତିକି ତୋ ପାଇଁ ଅଛି। ସ୍ତ୍ରୀ କାହାର ପାଦର ଧୂଳି ନୁହନ୍ତି ଆଜ୍ଞା, ସ୍ତ୍ରୀ ହଉଛି ଘରର ଲକ୍ଷ୍ମୀ। ସେମାନେ ବି ସମ୍ମାନ ଡିଜର୍ଭ କରନ୍ତି।